ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବ୍ଲକ୍ରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ସେହିଭଳି ସୋରଡ଼ା ବ୍ଲକ୍ରେ ମଧ୍ୟ ଭୋଟରମାନେ ନିଜର ମତଦାନ ଦେଉଛନ୍ତି ସୋରଡ଼ା ବ୍ଲକ୍ରେ ରହିଛି ଛବିଶଟି ପଞ୍ଚାୟତ ସେଥିମଧ୍ୟରୁ ତିନିଶହ ଏକଚାଳିଶଟି ବୁଥ କରାଯାଇଛି ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ସୋରଡ଼ା ପୋଲିସ୍ ଏବଂ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି ଗତକାଲିଠାରୁ ଏଠାରେ ପ୍ରିଜାଇଡ଼ିଙ୍ଗ୍ ଅଫିସର ପୁଲିଂ ଅଧିକାରୀମାନେ ପହଞ୍ଚି ନିଜର ପ୍ରସ୍ତୁତି ସାରି ଦେଇଥିଲେ ଆଜି ସକାଳ ସାତଟା ପୂର୍ବରୁ ବୁଥ ମାନଙ୍କରେ ପହଞ୍ଚି ଅଧିକାରୀମାନେ ନିଜ ନିଜର କାମ ସରାଇବା ପରେ ଏଜେଣ୍ଟଙ୍କ ଉପସ୍ଥିତିରେ ବକ୍ସ ଭୋଟିଂ ବକ୍ସକୁ

কিছি বয়স্ক ভোটর মধ্যে অনেক আলোচনা করা আজ্ঞা কম কেবে আজ পাঁচ বর্ষ পরে নির্বাচন হল নিজের জনপ্রতি বাছা সময় আসিলা ভোট দেওয়া সকাল সকাল বাহারি পড়ুকছেন কমিটি লাগুচি খুশি লাগু সকাল সকালে নিজের ভোট নিজের মতদান দিয়ে আমি যাবু নিজের ভালো ক্যাণ্ডিডেট কু দেখি আমি ভোট দেবু ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଭୋଟରଙ୍କ ସହିତ ସେମାନେ କହିବା କଥା ହେଲା ପାଞ୍ଚ ବର୍ଷ ପରେ ସେମାନେ ଭୋଟ୍ ଦେବା ପାଇଁ ସୁଯୋଗ ପାଇଛନ୍ତି ଏବଂ ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି ଭିତରେ ପୋଲିଂ ଅଧିକାରୀମାନେ ବସିଛନ୍ତି ଏବଂ ଜଣେ ଜଣେ ଭୋଟରଙ୍କୁ ଛଡ଼ାଯାଉଛି ସେମାନେ ନିଜର ମତଦାନ କରି ଆସିବା ପରେ ବେଶ୍ ଖୁସି ଅନୁଭବ କରୁଛନ୍ତି ଗଞ୍ଜାମ ଜିଲ୍ଲା ସୁରଡ଼ା ବ୍ଲକ ଗୋପାଳପୁର ଶାସନରୁ ରାଜେଶ କୁମାର ପଣ୍ଡା